ବିଜୁ ଜନତା ଦଳ ସମୟରେ ନୂଆ ନିଯୁକ୍ତି ନ କରି ଏବଂ ତଳେ ଥିବା ଅଫିସରମାନଙ୍କୁ ପ୍ରମୋସନ୍ ନ ଦେଇ ରିଟାୟାର୍ଡ଼ମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସାଉଥିଲେ। ଏବଂ ଏଭଳିଆ ଚିଠି ଗୋଟେ ସେ 27/8/2011 ଚିଠି ସଂଖ୍ୟା 23,750 ଅନୁସାରେ ପ୍ରଦାନ କରିଥିଲେ। ଏବଂ ପରବର୍ତ୍ତୀ ସରକାର ମୋହନ ଚରଣ ମାଝୀ ସରକାର ଯେତେବେଳେ ଆସିଲେ, ଏ ଚିଠିକୁ ସେ ସମୀକ୍ଷା କଲେ ଏବଂ ସେ କଥା ଅନୁସାରେ ଯେ ପୂର୍ବରୁ ବିଭିନ୍ନ ଅସୁବିଧା ଥିଲା, ଆର୍ଥିକ ଅନାଟନ ଥିଲା, ବର୍ତ୍ତମାନ ସରକାର ଆର୍ଥିକ ଅନାଟନ ନାହିଁ ଏବଂ ନିଯୁକ୍ତି ପ୍ରକ୍ରିୟା ପାଇଁ କିଛି ବାଧବାଧକତା ନାହିଁ, ତେଣୁ ଆଉ ପୁନଃନିଯୁକ୍ତି ହେବ ନାହିଁ ରିଟାୟାର୍ଡ଼ମାନଙ୍କର ଏବଂ ଏବେ ସେଇ ବିଭାଗର ସିନିୟର ଲୋକଙ୍କୁ ଆଣିକରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରଖାଯିବ। ଏଭଳି ନିର୍ଦ୍ଦେଶନାମା ଚିଫ୍ ସେକ୍ରେଟାରୀଙ୍କ ସ୍ୱାକ୍ଷରରେ 12/9/2024ରେ ପ୍ରଦାନ କରାଯାଇଥିଲା। ଆଜିର କଥା ହେଉଛି ସରକାର ପକାଇଥିବା ଛେପ ନିଜେ ଢୁକିଛନ୍ତି। ଏ କଥା ମୋହନ ମାଝୀ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ, ନା ଚିଫ୍ ସେକ୍ରେଟାରୀ ତାକୁ ଆଢ଼ୁଆଳରେ ରଖିକି ପୁନଃନିଯୁକ୍ତି କରୁଛନ୍ତି ପୁଣି ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ। ସବୁ ସରକାରୀ ନିୟମ ନିଜେ ପ୍ରଣୟନ କରିଥିବା ମୋହନ ଚରଣ ମାଝୀ ସରକାର ତାକୁ ଭୁଲୁଣ୍ଠିତ କରାଯାଉଛି, ମନ ଇଚ୍ଛା ପୁନଃନିଯୁକ୍ତି ଚାଲିଛି। ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ହାୟର ଅଫିସର ଚୟନ କ୍ଷେତ୍ରରେ ରିଟାୟାର୍ଡ଼ମାନଙ୍କୁ ନେଇକି ନିଯୁକ୍ତି କରାଇବା ଏ ସମୁଦାୟ ଚୟନ ପ୍ରକ୍ରିୟା, ସରକାରୀ ଚୟନ ପ୍ରକ୍ରିୟାକୁ ସନ୍ଦେହ ଘର ଭିତରକୁ ନେଇଆସିଛି। ଏବଂ ଯେଉଁ ସରକାର ଯେଉଁ ନିଯୁକ୍ତିକୁ ବନ୍ଦ କରିଥିଲା, ପୁନଃ ନିଯୁକ୍ତିକୁ ବନ୍ଦ କରିଥିଲା, ସେ ସରକାର ନିଜେ ପୁଣି ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ପୁଣି ପ୍ରମୋସନ୍ ଦେଉଛି। ଏବଂ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ ସରକାରଙ୍କର ନିଷ୍ପତ୍ତି କ'ଣ ଥିଲା ଯେ ଆପଣ ଦେଖନ୍ତୁ 2010ରୁ 14 ଭିତରେ ଯେତିକି ରିଟାୟାର୍ଡ଼ ଏମ୍ପ୍ଲୟି ଥିଲେ, ଯେଉଁମାନେ ବିଜୁ ଜନତା ଦଳର ବୋଲକରା ଥିଲେ, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଇଥିଲା। କିଏ 70 ବର୍ଷ, କିଏ 72 ବର୍ଷ, କିଏ 75 ବର୍ଷ, ସମସ୍ତଙ୍କୁ ପୁନଃ ନିଯୁକ୍ତି ଦିଆଯାଉଥିଲା। ଏହାର ଗୋଟେ ବ୍ୟାପକ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରିଥିଲେ ମୋହନ ଚରଣ ମାଝୀଙ୍କ ସରକାର ଏବଂ ନିଜେ ମୁଖ୍ୟମନ୍ତ୍ରୀ। ଏବଂ ସେଇଥିପାଇଁ ସେ ଓଡ଼ିଆ ଅଣ ଓଡ଼ିଆ ଚିଫ୍ ସେକ୍ରେଟାରୀ ମଧ୍ୟ ଆଣିଥିଲେ, ଏଇଟା ଶୃଙ୍ଖଳିତ ସହିତ ହେବ ଏବଂ ଲଗାମ ଛଡ଼ା ଅଫିସରମାନଙ୍କୁ ଲଗାମ ଦେଇ ହେବ। ତ ଏଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୋଟେ ରୁଲ୍ ତିଆରି ହୋଇଥିଲା, ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେଟା ହେଉଛି 12/9/2024ରେ। ଆପଣ ଦେଖନ୍ତୁ ଏଇଠି ସ୍ପଷ୍ଟ ଭାବରେ ଲେଖାଯାଇଛି, ଓଡ଼ିଆରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଏଠି ଆଉ ପୁନଃନିଯୁକ୍ତି ପ୍ରକ୍ରିୟା ହେବ ନାହିଁ, ଏହାକୁ ରବ୍ଦ କରିଦିଆଗଲା। ପ୍ରଥମ ପୃଷ୍ଠାରେ ଆପଣ ଦେଖିଲେ ଯେ ଟୋଟାଲ୍ ପୁନଃନିଯୁକ୍ତି ହେବ ନାହିଁ। ଦ୍ୱିତୀୟ ପୃଷ୍ଠାକୁ ଆସନ୍ତୁ, କେମିତି ସରକାରୀ ଭବନ ଗଳି ବାଟ କରିଦେଲେ, ସରକାରୀ ବାବୁ ଗଳି ବାଟ କଲେ, କେମିତି ଏ ଗଳା ବାଟରେ ପୁଣି ପୁନଃନିଯୁକ୍ତି ହୋଇପାରିବ, ୟାକୁ ମୋହନ ଚରଣ ମାଝୀ ସରକାର କେମିତି ଅନୁମୋଦନ କଲେ, ସେଟା ମଧ୍ୟ ପ୍ରଶ୍ନବାଚୀ ହେଇକି ସୃଷ୍ଟି ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ସେ ଦ୍ୱିତୀୟ ପୃଷ୍ଠାରେ ସେ ଲେଖିଲେ ଯଦି ସେଇ ବିଭାଗ ଅନୁଭବ କରିବ ଯେ ନା ନା ୟାଙ୍କର ଏକ୍ସପେରିଏନ୍ସ ଦକ୍ଷତାର ଆବଶ୍ୟକତା ଅଛି ସରକାରକୁ, ତାଙ୍କୁ ପୁନଃନିଯୁକ୍ତି ଦିଆଯାଇପାରିବ। ଗୋଟେ ଆଶ୍ଚର୍ଯ୍ୟ କିମୁତ କିମାକର ଆଦେଶ ସେଥିରେ ଯୋଡ଼ି ଦିଆଗଲା ଏବଂ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ନିୟମ ଅନୁସାରେ ଏଟାକୁ ହେବ। ସେ ନିର୍ଦ୍ଧାରିତ ନିୟମ କ'ଣ ଆମେ ଆପଣ ମଧ୍ୟ କହିବା ଯେ ଯେଉଁ ଅଧିକାରୀମାନେ ସେବାରୁ ଅବସର ଗ୍ରହଣ କରିଛନ୍ତି ଏବଂ 65 ବର୍ଷରୁ କମ୍ ଅଛନ୍ତି ଏବଂ ସେବା କରିବା ପାଇଁ ଦକ୍ଷତା ଅଛି ଏବଂ ସେମାନଙ୍କର ଶାରୀରିକ ଭାବରେ ଫିଟ୍ ଅଛନ୍ତି, ସେମାନେ ହିଁ ପୁନଃ ନିଯୁକ୍ତି ପାଇପାରିବେ। ଏବଂ ଯେଉଁ ଅଧିକାରୀମାନଙ୍କ ଭିତରେ ବିଭାଗୀୟ ପ୍ରକ୍ରିୟା ଅର୍ଥାତ୍ କେଉଁଠି ଭିଜିଲାନ୍ସ କିମ୍ବା ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂସ ନାହିଁ, ସେମାନେ ଏ ନିଯୁକ୍ତି ପାଇଁ ବିଚାରଯୋଗ୍ୟ ହେବନି, ଅର୍ଥାତ୍ ତାଙ୍କୁ ନିଯୁକ୍ତି ଦିଆଯାଇପାରିବ ନାହିଁ। ଏବଂ କ୍ରମାଗତ 60 ମାସ ପାଇଁ ଶିଷ୍ୟା ଥିବା ଭଲ ଶିଷ୍ୟା ଥିବା ଅଧିକାରୀମାନେ ଏ ପୁନଃନିଯୁକ୍ତି ପାଇପାରିବେ। ଏବଂ ଶେଷରେ ଯେଉଁ ଅଧିକାରୀଙ୍କ ଅବସର 10 ବର୍ଷ ମଧ୍ୟରେ ତାଙ୍କର ସିସିଆର୍ରେ ପ୍ରତିକୂଳ ଟିପ୍ପଣୀ ହୋଇଥିବ, ସେମାନେ ଏଥିରୁ ବଞ୍ଚିତ ହେବେ। ସିସିଆର୍ ଚରିତ୍ର ପଞ୍ଜିକା, ଯେଉଁଟାକି ସର୍ଭିସ୍ ବୁକ୍ କୁହନ୍ତି, ଗୁପ୍ତ ସର୍ଭିସ୍ ବୁକ୍। ଏବଂ ଏହା ପାଇଁ କ'ଣ ହେବ? ନା, ଏବେ ଗୋଟେ ଖୋଲା ବିଜ୍ଞାପନ ଦିଆଯିବ। ଧରି ନିଆଯାଉ ସରକାର ଚାହିଁଲେ ଯେ ଓଏସ୍ଡି ଜଣେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ରଖିବେ। ଏହାଦ୍ୱାରା ସରକାର ଯେଉଁ ପ୍ରଥମ ଆଦେଶ ଦେଇଥିଲେ, ତାକୁ ସେ ନିଜେ ଢୁକୁଛନ୍ତି। ଗୋଟେ କହନ୍ତିନି ମଫସଲ, ଛେପ ପକେଇକି ଛେପ ଢୁକୁଛନ୍ତି। କିନ୍ତୁ ଏହା ପ୍ରକ୍ରିୟା ଥିଲା ଏବଂ ଏଥିରେ ତ ସରକାରୀ ନିର୍ଦ୍ଦେଶନାମା ବୋଲି ଧରି ନିଆଯିବ। ଏବେ ଯେ ଖୋଲା ବିଜ୍ଞାପନ ଦିଆଯିବ, ସମସ୍ତେ ଏଥିରେ ଆବେଦନ କରିବେ। ବୁଢ଼ା ହଡ଼ା ଯେତେ ଅଛନ୍ତି, 80 ବର୍ଷ, 90 ବର୍ଷ ସବୁ, ଧରି ନିଆଯାଉ ଓଏସ୍ଡି ଜଣେ ରହିବ, ଯେତେ ରିଟାୟାର୍ଡ଼ ଅଛନ୍ତି ସମସ୍ତେ ଆବେଦନ କରିବେ ଏବଂ ସମ୍ପୃକ୍ତ ପ୍ରଶାସନିକ ବିଭାଗ ଅବସରପ୍ରାପ୍ତ କର୍ମଚାରୀଙ୍କର ପ୍ରସ୍ତାବ ଦେବ। ଅର୍ଥାତ୍ ସେଇ ବିଭାଗ ପାଖରୁ ରେକମେଣ୍ଡେସନ୍ ନେଇକି ଆସିଥିବେ ଯେ he is fit for work, he is good, his CCR is very good ଇତ୍ୟାଦି ଲେଖିକି ଆଣିବ। ଏବଂ ୟାକୁ ଜଣେ ଚାରିଜଣିଆ କମିଟି ସ୍କ୍ରୁଟନି କରିବ। ସେ ହେଉଛନ୍ତି କିଏ, ସେ ବି ଆପଣ ଜାଣିବା ଦରକାର। ମୁଖ୍ୟ ଶାସନ ସଚିବ ଏହାର ଅଧ୍ୟକ୍ଷ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗର ଯିଏ ଅଛନ୍ତି ସେ ଏଥିରେ ସଦସ୍ୟ, ସଚିବ ଅର୍ଥ ବିଭାଗର ସଦସ୍ୟ ରହିବେ ଏବଂ ସେଇ ବିଭାଗର ସଚିବ, ଯେଉଁ ବିଭାଗରେ ତାଙ୍କୁ ଏକ୍ସଟେନସନ୍ କରାଯିବ ତାଙ୍କ ଜବ୍କୁ, ସେଇ ବିଭାଗର ସଚିବ ଆବାହକ ରହିବେ। ସେ ବୈଠକଟାକୁ ଡାକିବେ। ତ କଥା ହେଉଛି, ଏଠି ଆମେ କିଛି ଲୋକଙ୍କ ନାଁ କହିବୁ ଯେଉଁମାନଙ୍କୁ ସରକାର ପୁନଃ ନିଯୁକ୍ତି ଦେଇଛନ୍ତି। ୟା ପାଇଁ ଆଡ଼ଭର୍ଟାଇଜମେଣ୍ଟ ହେଇଛି, ଦେଖିପାରିବେ କି? ଏବଂ ଏସବୁ କାମ ଯେଉଁ ମୁଖ୍ୟ ସଚିବଙ୍କ ଜରିଆରେ ହେଉଛି, ମୁଖ୍ୟମନ୍ତ୍ରୀ କରିବେ କି ଜାଣିଛନ୍ତି ଆମେ ଜାଣିନୁ, କିନ୍ତୁ ମୁଖ୍ୟ ସଚିବଙ୍କ ସିଗ୍ନେଚରରେ ଆସୁଛି, ଆଦେଶନାମାଟା ଆସୁଛି ଏବଂ ଏ ସର୍ବପରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପ୍ରାପ୍ତ ହେଲେ ଯାଇକି ସମ୍ପୃକ୍ତ ରିଟାୟାର୍ଡ କର୍ମଚାରୀଟି ନିଯୁକ୍ତି ପାଇପାରିବ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନର ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ତ ଅନୁମୋଦନ ଆବଶ୍ୟକତା ଅଛି ଯେତେବେଳେ କରିବେ, ସେତେବେଳେ ନିଶ୍ଚିତ ଭାବେ ଯେଉଁ ସେ ନିୟମ ପ୍ରଣୟନ କରିଛନ୍ତି ତାଙ୍କରି ସରକାର, ତାକୁ ସେ ଦେଖିବେ, ସେ ଦେଖିଛନ୍ତି କି ନାହିଁ, ଏଇସବୁ କଥା ଆମ ଭିତରେ ପ୍ରଶ୍ନବାଚୀ। ଆହୁରି ବହୁତ ନିୟମ ଅଛି, ଆମେ ଆପଣଙ୍କୁ ଦେଖାଉଛୁ, ସ୍ୱଳ୍ପ ସମୟ ଭିତରେ କହିବା ସମ୍ଭବ ନୁହେଁ। ଯେ ଆମେ ଆପଣଙ୍କୁ କହୁଛୁ, ଜଣେ ଓପିଏସ୍ରେ ସଦସ୍ୟ ହେଇଛନ୍ତି, ତାଙ୍କ ନାଁ ହେଉଛି ୟୁଏନ୍ ଦାସ, ଆଇଏଏସ୍ ଅବସରପ୍ରାପ୍ତ। ଏ ମହାଶୟ 2023ରେ ଯେତେବେଳେ ନିର୍ବାଚନ ହେଉଥିଲା ମଧ୍ୟପ୍ରଦେଶରେ, ସେଠି ଦୁଇଟି କନଷ୍ଟିଚୁଏନ୍ସିରେ ନିର୍ବାଚନ ପର୍ଯ୍ୟବେକ୍ଷକ ଭାବରେ ଯାଇଥିଲେ। ସେଠି ସେ ଏମିତି ନିର୍ବାଚନ ପ୍ରଚାର କଲେ, ଭାରତୀୟ ଜନତା ପାର୍ଟିକୁ ପୁରା ସାଇଡ୍ କରିଦେଲେ ଏବଂ କଂଗ୍ରେସ ସପକ୍ଷରେ ଖୋଲମ ଖୋଲା ପ୍ରୋଜେକ୍ଟ କଲେ, ଯାହା ପାଇଁ ତତ୍କାଳୀନ ଭାରତୀୟ ନିର୍ବାଚନ କମିଶନର ୟାଙ୍କୁ ବିଦା କରିଦେଲେ ଏବଂ 12 ଘଣ୍ଟା ଭିତରେ ସେ ଜିଲ୍ଲା ସ୍ଥାନାନ୍ତର, ମଧ୍ୟପ୍ରଦେଶ ଛାଡ଼ିକି ଚାଲିଯାଉ ବୋଲି ନିର୍ଦ୍ଦେଶ ଦେଇଥିଲେ ଏବଂ ତାଙ୍କ ସିସିଆରକୁ ମଧ୍ୟ କହିଥିଲେ ଯେ ଏଇ ଦୁଇଟି ଶବ୍ଦ ପ୍ରୟୋଗ କରିବା ପାଇଁ, violation of code of ethics ଏବଂ ତା ଅର୍ଥ ନୀତି ସଂହିତା ଉଲ୍ଲଙ୍ଘନ କରିଛନ୍ତି। ଏ ବିଷୟରେ ତାଙ୍କ ସର୍ଭିସ ବହିରେ ଉଲ୍ଲେଖ କରିବା ପାଇଁ କହିଥିଲେ। ଉଲ୍ଲେଖ ହେଲା କି ନାହିଁ ଆମେ ଜାଣିନୁ। ୟାଙ୍କୁ ବର୍ତ୍ତମାନ ରିଟାୟାରମେଣ୍ଟ ପରେ ଏଆଇଏସ୍ଙ୍କୁ, ଓଏସ୍ ଦାସଙ୍କୁ ରଖାଯାଇଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ଓପିଏସ୍ସିରେ। ଏଠି ଯେଉଁ ଓପିଏସ୍ସିରେ ରଖିଛନ୍ତି, ଆମେ ଏଠି କହିବାକୁ ଚାହୁଁଛୁ, ଯେତେବେଳେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ପ୍ରମୋସନ୍ ଦିଆଯାଏ, ତାର ଗୁପ୍ତ ଚରିତ୍ର ପଞ୍ଜିକା, ସର୍ଭିସ ବୁକ୍କୁ ଦେଖାଯାଏ, ତାର ସର୍ଭିସ ବୁକ୍ ଠିକ୍ ଅଛି କି ନାହିଁ, ନହେଲେ ପ୍ରମୋସନ୍ ରୋକି ଦିଆଯାଏ। ତ ଓଡ଼ିଶାର ଏତେ ବଡ଼ ପଦବୀକୁ ଯାଉଥିବା ଲୋକ, ପୁଣି ରିଟାୟାରମେଣ୍ଟ ଲୋକ, ଯଦି କିଛି ଖରାପ କରିଲେ ତା ପାଇଁ କିଛି ଉତ୍ତରଦାୟିତ୍ୱ ସେ ନୁହନ୍ତି, ସରକାର ସିଧାସଳଖ ଉତ୍ତରଦାୟିତ୍ୱ ହେବ। ତାଙ୍କୁ ନିଯୁକ୍ତି ଦେଲା କିଏ ଦେଲା ଏବଂ ମୁଖ୍ୟମନ୍ତ୍ରୀକୁ ଜାଣିଛନ୍ତି କି ନାହିଁ? ମୁଖ୍ୟ ସଚିବ ଏ ଚରିତ୍ର ପଞ୍ଜିକା, ତାଙ୍କର ଯେଉଁ ଗୁପ୍ତ ପଞ୍ଜିକା ଅଛି, ତାକୁ ପଢ଼ିଥିଲେ କି ନାହିଁ? ଯଦି ପଢ଼ିଥିଲେ, ଏଭଳି ନିଯୁକ୍ତି ଦେଲେ କେମିତି? ଏଇଟା ହେଉଛି ପ୍ରଶ୍ନବାଚୀ। ଏ ମୁଖ୍ୟ ସଚିବ କ'ଣ ଜାଣି ଶୁଣିକି ସରକାରକୁ ବଦନାମ କରିବା ପାଇଁ ଆଣୁଛନ୍ତି କି? ଆଉ ଜଣେ ସେମିତି ହେଉଛନ୍ତି ପ୍ରଶାନ୍ତ ଷଡ଼ଙ୍ଗୀ, ଓଏସ୍ ରିଟାୟାର୍ଡ, ଯିଏକି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଓଏସ୍ଡି, ଗୁରୁତ୍ୱପୂର୍ଣ୍ଣ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଓଏସ୍ଡି ଅଛନ୍ତି। ଆମର ପ୍ରଶ୍ନ ହେଉଛି, ଏଇ ଯେଉଁ ଦୁଇ ଜଣଙ୍କୁ ନିଯୁକ୍ତି ଦିଆଯାଇଛି, ଏ ନିଯୁକ୍ତି ବାବଦରେ ବିଜ୍ଞାପନ ହେଇଛି? ବିଜ୍ଞାପନର କେତେ ଜଣ ଆପ୍ଲାଏ କରିଥିଲେ ଏବଂ କେଉଁ ଆଧାରରେ ୟାଙ୍କୁ ସ୍କ୍ରୁଟନି କରିକି ଫାଇନାଲାଇଜ୍ କରାଗଲା ଏବଂ ମୁଖ୍ୟ ସଚିବଙ୍କୁ ନିଯୁକ୍ତି କେମିତି ଦେଲେ? ମୁଖ୍ୟ ସଚିବ କ'ଣ ଭିତିରିଆ ସରକାର ବିରୁଦ୍ଧରେ ଅଛନ୍ତି କି? ମୁଖ୍ୟ ସଚିବ ଏ ସରକାରକୁ ବଦନାମ କରିଦେବାକୁ ଚାହୁଁଛନ୍ତି କି? ଏମିତି ବହୁତ ପ୍ରଶ୍ନବାଚୀ ଆସୁଛି। ଏବଂ ଏଠି ଖୋଲା ବିଜ୍ଞାପନ ହେଇଥିଲା କି? ଏ କମିଟି ସନ୍ତୁଷ୍ଟ ହେଇଥିଲା କି? ସିଏମ୍ଙ୍କ ପାଖକୁ ଫାଇଲ୍ ଯାଇଥିଲା କି? ଏବଂ ସେ ଯେଉଁ ନିୟମରେ କୁହାଯାଇଛି, ପରିବର୍ତ୍ତିତ ନିୟମରେ ଏ ବିରଳ କ୍ଷେତ୍ର ଏଟାକୁ ଲାଗୁ ହେବ। ଓଏସ୍ଡି ଗୋଟେ ବିରଳ କ୍ଷେତ୍ର ନୁହେଁ। ଓପିଏସ୍ ରହିବା ପାଇଁ ବହୁ ଯୋଗ୍ୟ ଲୋକ ଅଛନ୍ତି, ଏଗୁଡ଼ାକ ସବୁ ବିରଳ କ୍ଷେତ୍ର ନୁହେଁ। ଷଡ଼ଙ୍ଗୀ ବାବୁଙ୍କ ନିଯୁକ୍ତି ଯେଉଁ ପଦବୀରେ କରାହେଇଛି, ଏଟା ବି ବିରଳ କ୍ଷେତ୍ର ନୁହେଁ। ଏବଂ ଏଠି 65 ବର୍ଷରୁ ଉର୍ଦ୍ଧ୍ୱ ଏମାନେ ସମସ୍ତେ ନିମ୍ନ ତଳେ ଅଛନ୍ତି ତ। ଏବଂ ଆଉ ଗୋଟିଏ କଥା ଅଛି, ଏମାନଙ୍କୁ ପୁନଃନିଯୁକ୍ତି ସେତେବେଳେ ଦିଆଯିବ ଯେତେବେଳେ ଏମାନେ ସରକାରୀ ବଙ୍ଗଳା ଖାଲି କରିବେ। ଏ ବାବୁମାନେ ସରକାରୀ ବଙ୍ଗଳା ଖାଲି କରିଛନ୍ତି? କାହିଁ ତ ଦେଖାଯାଉନି ଖାଲି ହେବାର। ଏସବୁ ନିୟମକୁ ଉଲ୍ଲଙ୍ଘନ କରି ଦଳି ମକଚି ଦେଇ ପୁଣି ବିଜୁ ଜନତା ଦଳ ସମୟର ଶାସନକୁ ଆପଣେଇଛନ୍ତି ଇଏ ମୁଖ୍ୟ ଶାସନ ସଚିବ। ମୁଖ୍ୟମନ୍ତ୍ରୀ କାହିଁକି ନୀରବ ରହୁଛନ୍ତି? ସେ ନୀରବତା ପରେ ମଧ୍ୟ କୋଟିଏ ଟଙ୍କାର ପ୍ରଶ୍ନ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଉ ଦୁଇ ଜଣଙ୍କ କଥା କହିବୁ, ସବ୍ କଲେକ୍ଟରଙ୍କ ନିଯୁକ୍ତି କଥା କହିବୁ। ସେଠି ରୁଲ୍ ଅଛି, ଯେକୌଣସି ଯଦି କେହି ଭିଜିଲାନ୍ସ କେସ୍ର ସାମ୍ନା କରିଥିବେ, ତାହେଲେ ସେମାନେ ଉପଜିଲ୍ଲାପାଳ, ଜିଲ୍ଲାପାଳ ଭଳିଆ ପ୍ରଭାବିତ କରିପାରୁଥିବା ଭିଜିଲାନ୍ସକୁ ପଦବୀରେ ନିଯୁକ୍ତି ହୋଇପାରିବେ ନାହିଁ। There is rule. ଆମେ ଆପଣଙ୍କୁ ଦୁଇ ଜଣ ଉପଜିଲ୍ଲାପାଳ ଯେଉଁଟା ବଦଳେଇଛନ୍ତି, ତାଙ୍କ କଥା ଆମେ କହୁଛୁ ଯେ ବିଜେପୁର ବରଗଡ଼ ଜିଲ୍ଲାର ସେଠି ବିଡ଼ିଓ ଥିଲେ ପଦ୍ମନାଭ ସାମନ୍ତରାୟ। ସମ୍ବଲପୁର ଭିଜିଲାନ୍ସ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରା ପଡ଼ିଥିଲା ଏବଂ 3.5 ଲକ୍ଷ ଟଙ୍କା ତାଙ୍କଠୁ ଉଦ୍ଧାର କରିଥିଲା। ଏବଂ ତାଙ୍କ ନାଁରେ ଯେଉଁ PS case number, vigilance କିଏ PS case number 28/29/8/21ରେ case registration ଅଛି, ଏବେ ବି ବିଚାରାଧୀନ ଅଛି। ଧାରା 16/2 ଏବଂ 13/4 ପିସି ଅନୁସାରେ କେସ୍ ଚାଲିଛି। ସେ ବର୍ତ୍ତମାନ ଅନୁଗୁଳରେ କାର୍ଯ୍ୟରତ ଥିଲେ ଏକ୍ଜିକ୍ୟୁଟିଭ୍ ଅଫିସର ଜିଲ୍ଲା ପରିଷଦରେ। ତାଙ୍କୁ ଟିଟଲାଗଡ଼ର ଉପଜିଲ୍ଲାପାଳ ଭାବରେ ନିଯୁକ୍ତି ଦିଆଯାଇଛି। ଏଇଟା କେମିତି ହେଇଛି? କେମିତି ହେଇଛି? ଏ ରୁଲ୍ କ'ଣ ଜଳାଞ୍ଜଳି ଦେଇଦେଲେ ସରକାର? ରୁଲ୍ କ'ଣ ଜଳାଞ୍ଜଳି ଦେଇଦେଲେ ମୁଖ୍ୟ ଶାସନ ସଚିବ? ଅଣ ଓଡ଼ିଆ ଶାସନ ସଚିବ କ'ଣ ଓଡ଼ିଆମାନଙ୍କର କଥା, ହୃଦୟ କଥା ବୁଝିପାରୁଛନ୍ତି ନା ବିଜୁ ଜନତା ଦଳ ହୃଦୟ କଥା ବୁଝିଲେ? ଏଇଟା ହେଉଛି ପ୍ରଶ୍ନବାଚୀ। ଆଉ ଜଣେ ହେଉଛନ୍ତି ବାଲେଶ୍ୱର ଉପଜିଲ୍ଲାପାଳ ହେଇକି ଆସିଛନ୍ତି। ଶୁଣାଯାଉଛି ତାଙ୍କର କ'ଣ କ୍ୟାନସେଲ୍ ହେଇଛି, କିନ୍ତୁ ହେଲା କାହିଁକି? ସେ ହେଉଛନ୍ତି ଯେତେବେଳେ ବିଡ଼ିଓ ଥିଲେ, ତାଙ୍କୁ ମଧ୍ୟ ଭିଜିଲାନ୍ସ ରେଡ୍ ହେଇଥିଲା। ଏ ତହସିଲଦାର ଥିଲେ, ତାଙ୍କୁ ମଧ୍ୟ ଭିଜିଲାନ୍ସ ରେଡ୍ ହେଇଥିଲା। ପୁଣି କେଉଁ କେସ୍ରେ ଜାଣିଛନ୍ତି? ଲ୍ୟାଣ୍ଡ ରିକ୍ୟୁଜେସନ୍ କ୍ଷେତ୍ରରେ। କାହାକୁ ଗୋଚର ଜମି ଦେଇଦେବେ, କାହାକୁ ଶ୍ମଶାନ ଜମି ଦେଇଦେବେ, ଏଇଥିପାଇଁ ତାକୁ ଚେକ୍ ଆଣିଥିଲେ କୁଆଡ଼େ ସେ ଲୋକ ପଇସା ଦେବ ନାହିଁ ବୋଲି, ଏବଂ ଚେକ୍ ବ୍ୟାଙ୍କରେ ଜମା କରିଥିଲେ ଏବଂ ବାରମ୍ବାର ବ୍ୟାଙ୍କକୁ କହୁଥିଲେ ଯେ ତୁମକୁ ଏନକେସ୍ କର, ଏଇ ଚେକ୍ଟାକୁ ଏନକେସ୍ କର। ଭେଷ୍ଟେଡ୍ ଇଣ୍ଟରେଷ୍ଟ ଥିଲା ତାଙ୍କର, ଯାହା ପାଇଁ ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜର ଭିଜିଲାନ୍ସକୁ ଏଇ କଥା ସୂଚନା ଦେଇଥିଲେ ଏବଂ ସେ ଗିରଫ ହୋଇଥିଲେ। ସେ ହେଉଛନ୍ତି ଓଏସ୍ ଚାର୍ଲସ ନାୟକ। ଏଭଳି ଜଣେ ଚାଲାକିରେ ପଇସା ଖାଉଥିବା ଲୋକ, ଭିଜିଲାନ୍ସରେ କେସ୍ରେ ଫନ୍ଦି ହେଇଥିବା ଲୋକ, ଆଗୁଆ ପାର୍ଟିଠୁ ଚେକ୍ରେ ଲାଞ୍ଚ ନେଉଥିବା ଲୋକକୁ ବାଲେଶ୍ୱର ଭଳିଆ ଗୋଟେ ସମ୍ବେଦନଶୀଳ ସ୍ଥାନରେ ସବକଲେକ୍ଟର ଭାବରେ ନିଯୁକ୍ତି ଦେବା କେତେ ଦୂର ସମାଚୀନ? ଏବଂ ଏ ଯେଉଁ ମୁଖ୍ୟ ସଚିବ ଅଛନ୍ତି, ଏସବୁ କାହିଁକି କରୁଛନ୍ତି? ଏବଂ ମୁଖ୍ୟମନ୍ତ୍ରୀ ଫ୍ରି ହ୍ୟାଣ୍ଡ କାହିଁକି ଛାଡ଼ିଛନ୍ତି ଏ ମୁଖ୍ୟ ସଚିବଙ୍କୁ? ନିଜେ ନିଜେ କରିଥିବା ଆଇନକୁ ନିଜେ କାହିଁକି ଭାଙ୍ଗୁଛନ୍ତି? ୟା ଦ୍ୱାରା ସରକାରଙ୍କର ସଚ୍ଚୋଟତା, ସରକାରଙ୍କର ପାରିବାପଣିଆ, ସରକାରଙ୍କର ଦକ୍ଷତା ପରିପ୍ରକାଶ ହେବ ନା ଲୋକଲୋଚନରେ ନିନ୍ଦିତ ହେବ? ଉତ୍ତର ଆପଣ ରଖିବେ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।